ଆନ୍ଦୋଳନ ଧାରଣା ବିକ୍ଷୋଭ ସବୁ ସରିଲା, ହେଲେ ଗଲାନି ଅନ୍ନଦାତାଙ୍କ ଦୁଃଖ। ଆଜି ବି ଧାନ ବିକିବାକୁ ସଂଘର୍ଷ କରୁଛି ଚାଷୀ, ଆଉ ଏହାର ଭିତରେ ପଞ୍ଚାୟତ ନିର୍ବାଚନ ଚାଷୀଙ୍କ ସମସ୍ୟା ବଢ଼ାଇଛି। ପଞ୍ଚାୟତ ନିର୍ବାଚନ ଭିଡ଼ରେ ଅନ୍ନଦାତାଙ୍କ କଥା ଭୁଲିଗଲେ, ହାତ ଛାଡ଼ିଦେଲେ ନେତା। ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କୁ ଲାଗିଛି ଭୋଟ ବ୍ୟାଙ୍କ ହାତେଇବାର ଚିନ୍ତା, ସେପଟେ ପ୍ରଶାସନିକ ଅଧିକାରୀ ବି ଏଥିରେ ମାତିଛନ୍ତି। କିନ୍ତୁ ମଣ୍ଡିରୁ ଚାଷୀଙ୍କ ଧାନ କିପରି ସୁରୁଖୁରୁରେ ଉଠିବ ସେ କଥା କେହି ବି ଚିନ୍ତା କରୁନାହାନ୍ତି। ଧାନ କିଣାକୁ ନେଇ ଏବେ ଗଞ୍ଜାମରେ ଚାଷୀ ଆନ୍ଦୋଳନ ତେଜିଥିବା ବେଳେ ଏବେ ଆନ୍ଦୋଳନରେ ଚାଷୀ ନେତାଙ୍କ ଦେଖା ମିଳୁନି, ଯାହାକୁ ନେଇ ଧାନ ବିକିବାକୁ ଗଞ୍ଜାମରେ ସଂଘର୍ଷ କରୁଛି ଚାଷୀ କୁଳ। ଏହି ପଞ୍ଚାୟତ ନିର୍ବାଚନ ଏବେ ଚାଷୀଙ୍କ ପାଇଁ କାଳ ସାଜିଛି। ସେପଟେ ମଣ୍ଡିରେ କଟନୀ ଛଟନୀ ସହ ଟୋକନ ଅବଧି ସରିବାକୁ ବସିଲାଣି। ଏହି ସ୍ଥିତିରେ ମଣ୍ଡିରୁ ଧାନ କେବେ ଉଠିବ? ଏଣୁ ଯଥାଶୀଘ୍ର ଧାନ ନ ଉଠାଗଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଧାନ ଯଦି ଖରାପ ଅଛି ଆପଣ ଉଠାନ୍ତୁନି, କିନ୍ତୁ ଯେଉଁମାନଙ୍କର ଭଲ ଧାନ ଅଛି ସେମାନଙ୍କୁ ଉଠାନ୍ତୁ। ଯଦି କାଲିକି 1 ତାରିଖ 5 ଟଙ୍କା ଟୋକନ ଲାପ୍ସ ହେବ, ଏ ଛତ୍ରପୁର ବାଇପାସରେ ହରତାଳ ହେବ, ପ୍ରତ୍ୟେକ ଚାଷୀ ଏଠିକି ଆସି ଧାନ ବସ୍ତା ଆମେ ପୁରା ରାଜରାସ୍ତାରେ ଫିଙ୍ଗାଡ଼ି ଦେବୁ ଏବଂ ସରକାରକୁ ଚେତାବନୀ ଦେବୁ ଯେ ଧାନ ଯଦି ନ ଉଠେ ତାହେଲେ ସିଆର୍ସି ଅଫିସ୍ ସପ୍ଲାଇ ଅଫିସ୍ ସବୁ ଚାଲା ପକାଇଦେବୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଏହି ପଞ୍ଚାୟତ ଇଲେକ୍ସନ୍ ପରିପ୍ରେକ୍ଷୀରେ ସବୁଠୁ ଦୁଃଖରେ ମିଶା, କୌଣସି ରାଜନୈତିକ ଦଳ ଚାଷୀମାନଙ୍କର ବା ନେତାମାନେ କୌଣସି ଚାଷୀମାନଙ୍କର କି ଧାନ ଉଠିବ ସେଥିପାଇଁ ତାଙ୍କୁ ଟିକେ ଦରଦ ନାହିଁ, ତାଙ୍କ ପ୍ରତି ଟିକେ ସହାନୁଭୂତି ନାହିଁ। ଏତେ ମାନେ ଏତେ କଷ୍ଟରେ ଚାଷୀମାନେ ଚାଷ କରୁଛନ୍ତି, ତାଙ୍କ ରକ୍ତକୁ ଝାଳ କରିକିରି ସେମାନେ ଝାଳଟାକୁ ରକ୍ତ କରି ଇଏ କରିକିରି କରିକିରି ପରିଶ୍ରମ କରୁଛନ୍ତି, ଆଦାୟ କରୁଛନ୍ତି, ମାତ୍ର ତାଙ୍କ ଧାନକୁ କିଏ ନେବାକୁ ନାହିଁ। ଫଳରେ ବସ୍ତା ମଧ୍ୟ 800 ଟଙ୍କାରେ ମଧ୍ୟ କିଏ ମଧ୍ୟ ମାନ୍ଦ୍ରା ମଧ୍ୟ ଯାଉନି, ଫଳରେ ଚାଷୀମାନେ କାନ୍ଦୁଛନ୍ତି। ଆମେ ପ୍ରଶାସନିକ ଅଧିକାରୀକୁ ଜଣାଇ ଦେଇଛୁ, ଯଦି ଏମାନେ ନ ଜଣାନ୍ତି ତାହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ଠିଆ ହେବ। ତେଣୁ ଆମେ ବି ଆଇନରେ ପ୍ରତିବାଦ କରୁଛୁ, ଆମ ପାଇଁ ଯିଏ ଲଢ଼ିବ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆମ ଚାଷୀ ମୂଲିଆଙ୍କୁ ଯିଏ ଲଢ଼ିବ, ଯିଏ ଆମ ସାଥି ରହିବ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଏହା ଭିତରେ ଗଞ୍ଜାମରେ ମଣ୍ଡି ଖୋଲିବାର ମାସେ ବିତିଲାଣି, ହେଲେ ସରୁନି ମଣ୍ଡି ସମସ୍ୟା। ଧାନ ଉଠାଇବା ପାଇଁ ସବୁଠି ତେଜୁଛି ଚାଷୀଙ୍କ ଆନ୍ଦୋଳନ। ବହୁ ଅନିଶ୍ଚିତତା ଭିତରେ ମନ୍ଥର ଗତିରେ ଚାଲିଛି ଧାନ କିଣା। ଧାନ ଖରାପ ବୋଲି କହି ମିଲରମାନେ ଧାନ କିଣାରୁ ମୁହଁ ଫେରାଉଛନ୍ତି। ଧାନ କିଣା ପ୍ରକ୍ରିୟା ଅଲଗା, ନିର୍ବାଚନ ପ୍ରକ୍ରିୟା ଗୋଟେ ଅଲଗା ପ୍ରକ୍ରିୟା, କିନ୍ତୁ ଧାନ କିଣା ସୁଚାରୁ ରୂପେ ଚାଲିଛି। ଯଦି ବି କେଉଁଠି କାଁ ଫାଁ ଯଦି କୌଣସି ସମସ୍ୟା ଦେଖାଯାଉଛି ଆମେ ବିଭାଗୀୟ ଅଧିକାରୀମାନଙ୍କର ସହଯୋଗ ନେଇକରି ଚାଷୀମାନେ କିଭଳି ଭାବରେ ଠିକ୍ ଢଙ୍ଗରେ ନିଜର ଧାନ ବିକିକି ଉପଯୁକ୍ତ ମୂଲ୍ୟ ପାଇପାରିବେ ସେଥିପ୍ରତି ଆମେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛୁ। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ, ଅନ୍ୟପଟେ ଚାଷୀଙ୍କ ଆନ୍ଦୋଳନ, ଆଉ ଏହାରି ଭିତରେ ଚାଷୀଙ୍କ ପାଇଁ ଆଗକୁ ଆସୁଥିବା ନେତା କୁଆଡ଼େ ଯିବେ ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।